ଗୋଟିଏ ବଡ଼ ଜଙ୍ଗଲଟେ ଥିଲା। ସେ ଜଙ୍ଗଲରେ କାଉ ତା ମା ରହୁଥିଲେ। ଏମାନେ ବହୁତ ଗରିବ ଥିଲେ। ସେଥିପାଇଁ କାଉ ଜଙ୍ଗଲରେ ଭିକ ମାଗି ଯେତିକି ଖାଇବା ଆଣେ ସେତିକି ଖାଇବା ଖାଇ ମା ପୁଅ ଶୋଇଯାଆନ୍ତି। କାଉ ବହୁତ ଅଳସୁଆ ଥିଲା। ଯେଉଁଦିନ ଘରେ ଖାଇବା ଥାଏ ସେଇଦିନ କାଉ ଭିକ ମାଗିବାକୁ ଯାଏ ନାହିଁ। ଦିନକର ଘଟଣା, ଦିନେ କାଉର ମା କାଉକୁ କହିଲା, ଆରେ ପୁଅ, ଆଜି ତୁ ଅଧିଆ କରି ଚାଉଳ ଆଣନ୍ତୁନି, ମୋର କ୍ଷୀରି ଖାଇବାକୁ ବହୁତ ଇଚ୍ଛା ହଉଛି। କ'ଣ କହିବି ଲୋ ବୋଉ, ଆଜିକାଲି ଆଉ ଭିକ ମାଗି ଚଳି ହବନି। ଯାହାକୁ ବି ଭିକ ମାଗିଲେ ସେ ଖାଲି ମାଡ଼ ମାରିବାକୁ ଗୋଡ଼ଉଛନ୍ତି। ଓ ହଉ, ଆଜି ମୁଁ ଆରପଟ ଜଙ୍ଗଲକୁ ଭିକ ମାଗିବାକୁ ଯିବି। ଏତିକି କହି କାଉ ଆରପଟ ଜଙ୍ଗଲକୁ ଭିକ ମାଗିବାକୁ ଗଲା। ହେଲେ ତାକୁ ଭିକ ଦେବେ କ'ଣ, ଓଲଟି ତାକୁ ମାରିବାକୁ ଗୋଡ଼ାଇଲେ। କାଉ ତା ଜୀବନ ବିକଳରେ ଦୌଡ଼ି ପଳେଇଲା। ହେ ପ୍ରଭୁ, ମୋତେ ଏଇଥରକ ବଞ୍ଚେଇ ଦିଅ, ମୁଁ ଆଉ ଭିକ ମାଗିବି ନାହିଁ। ଏତିକି କହି କାଉ ଦୌଡ଼ି ଦୌଡ଼ି ଯାଇ ଗୋଟେ ଯାଦୁର ଗଛ ପାଖରେ ପହଞ୍ଚିଲା। ସେଇଠି ଯାଇ ଲୁଚିଗଲା। ସମସ୍ତେ ଚାଲିଗଲା ପରେ ସେ ବାହାରିଲା। ଓହୋ, ଆଜି ମୁଁ ବଞ୍ଚିଗଲି। ହେଲେ ମୋ ମା ଆଜି କ୍ଷୀରି ଖାଇବ ବୋଲି କହୁଥିଲା। ମୁଁ କ'ଣ କରିବି? ହେ ମୋର ଭାଗ୍ୟ। ଏତିକି କହି କାଉ କାନ୍ଦିବାକୁ ଲାଗିଲା। ଯାଦୁର ଗଛ ତାର ସବୁ କଥା ଶୁଣୁଥିଲା। ତାର ଦୁଃଖ ଶୁଣି ତାର ମୂଳର ଗୋଟିଏ ହାଣ୍ଡି ରଖିଦେଲା। କିଛି ସମୟ ପରେ କାଉର ନଜର ସେ ହାଣ୍ଡି ଉପରେ ପଡ଼ିଲା। ଏ ହାଣ୍ଡି ଏଠି କିଏ ରଖିଲା? ଏଠାରେ ତ ହାଣ୍ଡି ନଥିଲା। ଏତିକି କହି କାଉ ସେଇ ହାଣ୍ଡିଟିକୁ ଖୋଲିଲା। ସେଇ ହାଣ୍ଡିରୁ ବହୁତ ପ୍ରକାରର ଖାଇବା ବାହାରିଲା। ସେ ଦେଖି ବହୁତ ଖୁସି ହୋଇଗଲା। ସେ ବହୁତ ଭୋକିଲା ଥିଲା, ସେଥିପାଇଁ ସେ ସେହି ଖାଇବା ଖାଇଦେଲା। ହେଲେ ସେଥିରେ ଆହୁରି ଖାଦ୍ୟ ଥିଲା। କାଉ ସେ ହାଣ୍ଡିଟିକୁ ନେଇ ତା ଘରକୁ ଗଲା। ସେଇ ହାଣ୍ଡିରୁ ଖାଇବା ଖାଇ କାଉର ମା କହିଲା, ଆରେ ପୁଅ, ଏ ଖାଦ୍ୟ କୋଉଠି ଆଣିଲୁ? କାଉ ତା ମାଆକୁ ସବୁ କଥା କହିଲା। କାଉର ମା ତା କଥା ଶୁଣି ତାକୁ କହିଲା, ଆରେ ପୁଅ, ଆମର ତ ଭାଗ୍ୟ ଖୋଲିଗଲା। ତତେ ଆଉ ଭିକ ମାଗିବାକୁ ଯିବାକୁ ପଡ଼ିବନି। ତ କାଲିଠୁ ସେ ଗଛ ପାଖକୁ ଯିବୁ, ଆଉ ଯେମିତି କାନ୍ଦିଥିଲୁ ସେମିତି କାନ୍ଦିବୁ। ତା ପରଦିନ ସକାଳୁ ଉଠି କାଉ ସେଇ ଗଛ ପାଖକୁ ଗଲା। ସେଇ ଗଛ ତଳେ ବସି କାନ୍ଦିବାକୁ ଲାଗିଲା। କିଛି ସମୟ ପରେ ସେଇ ହାଣ୍ଡି ତାକୁ ଦେଖାଗଲା। ଏମିତି ବିନା ପରିଶ୍ରମରେ ଖାଦ୍ୟ ପାଇ ମା ପୁଅ ଆଉ କିଛି କାମ କଲେ ନାହିଁ। ଆରେ, ମୁଁ ତ ଏ କାଉକୁ କ'ଣ ଟିକେ ସାହାଯ୍ୟ କରିଦେଲି। କାଉ ତ ଅଳସୁଆ ହେଇଗଲା। କାଉକୁ ଗୋଟେ ପାନେ ଦବାକୁ ପଡ଼ିବ। ସବୁଦିନ ପରେ କାଉ ସେଇ ଗଛ ମୂଳରେ କାନ୍ଦିବାକୁ ଲାଗିଲା। ସେପଟେ ଯାଦୁର ଗଛ ଗୋଟିଏ ହାଣ୍ଡିରେ ଖାଦ୍ୟ ବଦଳରେ ଗୋଇଠା, ବିଧା, ଚିମୁଟା, ଚାପଡ଼ା, ମାଡ଼ ସବୁ ପୂରେଇ ଦେଇ ଦେଇ ଗଛ ମୂଳରେ ରଖିଦେଲା। ଆଉ କାଉ ଖୁସିରେ ସେ ହାଣ୍ଡିକୁ ନେଇ ଘରକୁ ଗଲା। ଘରେ ପହଞ୍ଚି ମା ପୁଅ ସାଙ୍ଗ ହୋଇ ଖାଇବାକୁ ହାଣ୍ଡିଟିକୁ ଖୋଲିଲା ବେଳକୁ ଚାପଡ଼ା, ଗୋଇଠା, ବିଧା, ଚୁମୁଟା ପୁରା ଦୁମଦାମ ମାଡ଼ରେ ମା ପୁଅ ଦୁଇ ଜଣଙ୍କର ଜ୍ଞାନ ଶୂନ୍ୟ ହୋଇଗଲା। ସେ କ'ଣ କରିବେ କିଛି ବୁଝିପାରିଲେ ନାହିଁ। ଶେଷରେ କାଉ ଜୀବନ ବିକଳରେ ହାଣ୍ଡିର ଘୋଡ଼ଣି ଘୋଡ଼ାଇ ଦେଲା। ଏହିପରି ଭାବରେ ମା ପୁଅ ମାଡ଼ରୁ ବଞ୍ଚିଗଲେ ଏବଂ ସେମାନେ ନିଜ ଭୁଲ ବୁଝିପାରିଲେ। এই ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।